ଏଠି ଆମର ଚିକେନ ଅଛି। ଆମ ବାପା ରୋଷେଇ କରୁଛନ୍ତି। ଫାଷ୍ଟ କ'ଣ ପଇଲା ବାପା? ଚିନି ତେଲ ପଇଲା, ତାପରେ ଚିନି ତାପରେ କ'ଣ ପଡ଼ିବ? ତାପରେ ତେଜପତ୍ର, ତାପରେ ଅଳେଇଚ। ଆଚ୍ଛା, ଫଟା ହେଇଛି। ତେଲ ଗରମ ହେଲା ନା? ବୋଉ ତେଜପତ୍ର ଦେଲ। ମୋ ବୋଉ ତାର ତେଜପତ୍ର ପାଉନାହିଁ। କୋଉଠି ରଖିଥିଲା ତେଜପତ୍ର କାଢିକି ଆଣିଲା। ପାଉନି ସେଇଠି ଶିଳରେ ଟିକେ ପଟେଇ ତା ଉପରେ ଦିଟା ପାକଲା ଲଙ୍କା ଡ୍ରମ୍ ଉପରେ 4ଟା କନ୍ତରୁ ବେଶୀ ଫଟା ନା। ଆମେ ଇଏ ଲଙ୍କା ଦବା 4-5ଟା ଫଟେଇ ଦେ। ବେଶୀ ରାଗ ଦେନା। ଗରମ ଦିନ ତା ଡେମ୍ଫଟା ଛିଡେଇଲାଣି। ସେ ନଥିବ ଖାଲି ଫଟେଇ ଦେ ଚୁନା କନ। ଓକେ ଓକେ ଓକେ, ବସ୍ ସେଠି ରାଗ ଦେ ନା ସବୁ ପକେଇବ ଏବେ ନା। ସେଇଠି ପଟେଇ ଦେ। ବା ସେ ତ ବାପା ରୋଷେଇ କରୁଛି ଦେଖୁଛି। ଫଟୋ ଉଠେଇକି ଦେଖୁନି ଏଇଠି ମୋ ବୋଉ ଠିଆ ହେଇଛି। ଆମେ ବଡି ବିଲ୍ଡର।